ଏବେ ତ ଅଦିନିଆ ଚାଷୀଙ୍କ କଥା ଦେଖୁଥିଲେ, ଏବେ ଦେଖିବା ଜଣେ ମାଟିର ମଣିଷଙ୍କ କାହାଣୀ, ଯିଏ ବିଧାୟକ ଭାବେ ନିର୍ବାଚିତ ହୋଇବି ହଳ ଲଙ୍ଗଳ ଧରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ଚାଷୀଙ୍କୁ ନେଇ ରାଜନୀତି ନୁହେଁ, ବରଂ ଚାଷୀଙ୍କ କାନ୍ଧରେ କାନ୍ଧ ମିଶାଇ ସେ ବନିଛନ୍ତି ନେତା। ଆଇନର ଛାତ୍ର, ବିଧାନସଭାର ସଭ୍ୟ, ହେଲେ ନେତାଗିରିର ମୋହ ତାଙ୍କୁ ଦୂରେଇ ପାରିନି ନିଜ ମାଟିଠାରୁ, ନିଜ ମଣିଷଙ୍କ ପାଖରୁ। ରାୟଗଡ଼ା ଜିଲ୍ଲା ବିଷମକଟକର ଜଗନ୍ନାଥ ସାରକା ସରକାରୀ ଦଳର ବିଧାୟକ, ବିଧାନସଭାର ନାଲି କାର୍ପେଟ ଅପେକ୍ଷା ତାଙ୍କୁ ଭଲ ଲାଗେ ଏ କାଦୁଅ ପଚପଚ କ୍ଷେତ। କିଛି ମାସ ତଳେ କନକ କ୍ୟାମେରାରେ କଏଦ ହୋଇଥିଲା ବିଧାୟକ ଜଗନ୍ନାଥଙ୍କ କାହାଣୀ, ଶୁଣନ୍ତୁ କ'ଣ କହିଥିଲେ ସେ। ଚାଷ ତ ଆଜ୍ଞା ଆମ ବାପା ଜେଜେବାପା ଅମଳରେ ଚାଷ କରି ଅଛୁ, ଆସୁଛୁ ଆଜି ପର୍ଯ୍ୟନ୍ତ, ମୁଁ ସେ ଚାଷ କାମରେ ଲାଗିଛି। ତେଣୁ ଚାଷ ଶିଖିବାର କିଛି ନାହିଁ, ଯେହେତୁ ନିଜର ଚାଷ ଅଛି ତାହେଲେ ନିଶ୍ଚିତ ଭାବେ ଶିଖିବାକୁ ପଡ଼ିବ। 8-10 ଏକର ଆମେ ଚାଷ କରୁଛୁ, ସେଥିରେ ପୁଣି ଧାନ ଚାଷ କରାହେଉଛି, ମକା କରାହେଉଛି, ମାଣ୍ଡିଆ କରାହେଉଛି, କପା କରାହେଉଛି, ଇତ୍ୟାଦି ଇତ୍ୟାଦି କରୁଛୁ। ଆଜି ଅକ୍ଷୟ ତୃତୀୟା, ଅକ୍ଷମୁଠି ଅନୁକୂଳ ନାରୀ, ଜୋର ହୋଇଛି ରାଜନୀତି। କୃଷିର ବିନ୍ଦୁ ବିସର୍ଗ ନ ଜାଣି ବିଭିନ୍ନ ଦଳର ନେତା ଚଷା ଭାଇଙ୍କୁ ଦେଇଛନ୍ତି ପରାମର୍ଶ, ପ୍ରତିଶ୍ରୁତି ଓ ଶୁଭେଚ୍ଛା। ହେଲେ ସରକାରୀ ଦଳର ବିଧାୟକ ହୋଇ ସୁଦ୍ଧା ଜଗନ୍ନାଥ ନିଜକୁ ଦୂରେଇ ରଖିଥିଲେ ଅକ୍ଷୟ ତୃତୀୟା ରାଜନୀତିଠାରୁ, କାରଣ ସେ ଠିକ୍ ବୁଝିଛନ୍ତି କାମ ଓ କଥା ଭିତରେ ରହିଛି ଆକାଶ ପାତଳର ତଫାତ। ନିଶ୍ଚିତ ଭାବେ ରାଜନୀତି ତ ହେବ, କିନ୍ତୁ ଚାଷକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ଏ ବିଧାୟକ ସବୁଦିନିଆ ଚାଷୀ, ତେଣୁ ଚଷା ଭାଇଙ୍କୁ ନେଇ ରାଜନୀତି ନ କରି ସେମାନଙ୍କ ସୁଖ ଦୁଃଖରେ ଛିଡ଼ାବାକୁ ପସନ୍ଦ କରନ୍ତି ସେ। ତେଣୁ ଅକ୍ଷୟ ତୃତୀୟାରୀ ଏ ଅଦିନିଆ ଚାଷୀଙ୍କୁ ଦେଖି ଆମର ମନେ ପଡ଼ିଯାଇଥିଲେ ବିଧାୟକ ଜଗନ୍ନାଥ। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।